ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରଲାଖାମୁଣ୍ଡି ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ରହସ୍ୟରୁ ଏଯାଏ ହଟୁନି ପରଦା, କିନ୍ତୁ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର 19 ଦିନ ପରେ ମଧ୍ୟ ପୁଲିସର ହାତ ଖାଲି। ସୌମ୍ୟଙ୍କ ପରିବାର ଲୋକ ନ୍ୟାୟକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ସୌମ୍ୟଙ୍କର ବିବାହ ପରେ ଦରମାକୁ ମନ ଇଚ୍ଛା ବ୍ୟବହାର କରିବା ନେଇ ସୌମ୍ୟଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି। ସୌମ୍ୟଙ୍କ ଦରମାରେ ନାମିଦାମୀ ଜୋତା, ସ୍ୱାସ୍ଥ୍ୟ ପାଇଁ ଦାମୀ କେଶର ମଗାଉଥିଲେ ବିଦ୍ୟା, ଆମାଜନ ଫ୍ଲିପକାର୍ଟରୁ ବହୁ ନାମିଦାମୀ ଜିନିଷ କିଣୁଥିଲେ ବିଦ୍ୟା ଭାରତୀ, କଣ୍ଢେଇଠାରୁ ଆରମ୍ଭ କରି ଦାମୀ ପୋଷାକ ମଗାଉଥିଲେ। ସୌମ୍ୟଙ୍କ ଦରମାର ଅଧିକାଂଶ ଭାଗ ବିଦ୍ୟାଭାରତୀ ଖର୍ଚ୍ଚ କରୁଥିବା ଅଭିଯୋଗ ହୋଇଛି। ପାରଲାଖାମୁଣ୍ଡିରେ ରହିବା ପରେ ଘରକୁ ଟଙ୍କା ପଠାନ୍ତି ନାହିଁ ବୋଲି କହିଛନ୍ତି ସୌମ୍ୟଙ୍କ ବଡ଼ ଭାଇ। ବାହାଘର ପୂର୍ବରୁ ସୌମ୍ୟ ପଠାଉଥିବା ପଇସା ପଠାଉଥିଲେ, କିନ୍ତୁ ବାହାଘର ପରେ ଆଉ ସୌମ୍ୟ ପଠାଇ ନଥିଲେ ପଇସା ଘରକୁ, ଯାହା ତାଙ୍କର ବଡ଼ ଭାଇ ବର୍ତ୍ତମାନ ସୁଦ୍ଧା କହିଛନ୍ତି। ବିଦ୍ୟା କିନ୍ତୁ ବହୁତ କିଛି ଖର୍ଚ୍ଚ କରିଚାଲିଥିଲେ, ଦାମୀ ଦାମୀ ଜିନିଷ କିଣୁଥିଲେ ଆମାଜନ ଫ୍ଲିପକାର୍ଟରୁ, ଦାମୀ ଜୋତା, ଦାମୀ ଡ୍ରେସ୍, ଦାମୀ କେଶର ମଗାଉଥିଲେ ବଡି ଫିଟ୍ ପାଇଁ ନିଶ୍ଚିତ ଭାବରେ। ତ ବର୍ତ୍ତମାନ ତାଙ୍କ ବଡ଼ ଭାଇ ବଡ଼ ଅଭିଯୋଗ ଆଣିଛନ୍ତି, ସୌମ୍ୟ ଟୋଟାଲ ଟଙ୍କାଟେ ବି ପଇସା ଦେଉନଥିଲେ ଘରକୁ ବାହାଘର ପରେ। ତ ବାହାଘର ପୂର୍ବରୁ ଦେଉଥିଲେ, ନାମୀ ଦାମୀ ଜିନିଷ କିଣୁଥିଲେ ପାରଲାଖାମୁଣ୍ଡରେ ରହିବା ପରେ ଘରକୁ ବି ଟଙ୍କାଟେ ପଠାନ୍ତି ନାହିଁ ସୌମ୍ୟ, ଯାହା ତାଙ୍କର ବଡ଼ ଭାଇ କହିଛନ୍ତି। ତାଙ୍କ ଦରମାରେ ମନ ଇଚ୍ଛା ନାମୀ ଦାମୀ ଜିନିଷ କିଣୁଥିଲେ ବିଦ୍ୟାଭାରତୀ, କାହାକୁ ବି ପଇସା ଦେଉନଥିଲେ ବିଦ୍ୟାଭାରତୀ, କେବଳ ନିଜ ପାଇଁ ଜିନିଷ କିଣୁଥିଲେ, ଅଧା ପଇସା ହିଁ ସାରି ଦେଉଥିଲେ ସୌମ୍ୟଙ୍କର, ଯାହା ପଇସା ଅଧା ହିଁ ସାରି ଦେଉଥିଲେ ଯାହା ବିଦ୍ୟା ଜିନିଷ କିଣାରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ଏଇସବୁ କଥାରେ କେତେ ଟ୍ୱିଷ୍ଟ ଆସିଛ, କେତେ ଦୋଷୀ ଅଛନ୍ତି ବିଦ୍ୟା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।